ଧୋନିଙ୍କ ନୂଆ ଲୁକ୍ ନେଇଛନ୍ତି କି ସନ୍ୟାସ? ବୌଦ୍ଧ ଭିକ୍ଷୁ ଅବତାରରେ ଭାଇରାଲ ହେଉଛି ଫଟୋ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି IPL ସିଜିନ୍ 14 ପାଇଁ ଅଭ୍ୟାସ କରୁଛନ୍ତି। ନିକଟରେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ଙ୍କ ନେଟ୍ ପ୍ରାକ୍ଟିସ୍ ଭିଡ଼ିଓ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଧୋନିଙ୍କର ଆଉ ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଧୋନିଙ୍କର ଏହି ଫଟୋ ଦେଖି ତାଙ୍କ ପ୍ରଶଂସକ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଫଟୋରେ ଧୋନି ବୌଦ୍ଧ ଭିକ୍ଷୁ ଭଳି ନଜର ଆସୁଛନ୍ତି। ଏହି ଫଟୋ ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି, ଧୋନି IPL ପୂର୍ବରୁ ସାଂସାରିକ ମୋହମାୟା ଛାଡ଼ି ସନ୍ନ୍ୟାସ ନେଇଛନ୍ତି କି? ଧୋନିଙ୍କର ଏହି ଫଟୋ ସ୍ତର ସ୍ପୋର୍ଟସ୍ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ସେୟାର କରାଯାଇଛି। ଏହି ଫଟୋରେ ସେ ଲଣ୍ଡା ହୋଇ ବୌଦ୍ଧ ଭିକ୍ଷୁଙ୍କ ଭଳି ପୋଷାକ ପିନ୍ଧି ଜଙ୍ଗଲରେ ବସିଛନ୍ତି। ଧୋନିଙ୍କ ଏହି ଫଟୋ ଦେଖି ଲୋକେ ନାନା ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ଯାଏଁ ଏହା ସ୍ପଷ୍ଟ ହୋଇନାହିଁ ଯେ ଧୋନି ସତରେ ଲଣ୍ଡା ହୋଇଛନ୍ତି ନା ନାହିଁ, କିନ୍ତୁ ଯେକୌଣସି ବିଜ୍ଞାପନ ପାଇଁ ଏହା ଫଟୋ ଉଠାଇଥିବାର ଅନୁମାନ କରାଯାଉଛି। କାରଣ ଧୋନି ବର୍ତ୍ତମାନ IPL ପ୍ରସ୍ତୁତିରେ ଲାଗିଛନ୍ତି ଓ ସେ ଏଥର ବି CSK ର କ୍ୟାପ୍ଟେନ୍ ଅଛନ୍ତି। ଧୋନିଙ୍କର ଏହି ପ୍ରାକ୍ଟିସ୍ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେଉଁଥିରେ ସେ ପୁରୁଣା ଅନ୍ଦାଜରେ ବ୍ୟାଟିଂ କରୁଥିବାର ନଜର ଆସିଥିଲେ। ସୂଚନାଯୋଗ୍ୟ ଯେ IPL 2021ର ପ୍ରଥମ ମ୍ୟାଚ୍ ଏପ୍ରିଲ 9 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଅନୁଷ୍ଠିତ ହେବ। ଚେନ୍ନାଇ ସୁପର କିଙ୍ଗସ୍ ଏପ୍ରିଲ 10 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମ୍ୟାଚ୍ ଖେଳିବ। ଗତ ଅଗଷ୍ଟ 15 ତାରିଖରେ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। 2020 IPLରେ ଧୋନି ଭଲ ପ୍ରଦର୍ଶନ କରିନଥିଲେ। IPL 13ରେ ଧୋନି 14 ମ୍ୟାଚ୍ରେ 200 ରନ୍ କରିଥିଲେ। MS ଧୋନିଙ୍କର କ୍ୟାପ୍ଟେନ୍ସିରେ ଚେନ୍ନାଇ ସୁପର କିଙ୍ଗସ୍ 3 ଥର IPL ଜିତିଛି, କିନ୍ତୁ IPL 2020ରେ CSKର ପ୍ରଦର୍ଶନ ଭଲ ନଥିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।